ଜୟ ଜଗନ୍ନାଥ। ଯାହା ହେଉ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ଆହୁରି ଅନେକ କିଛି ଉପସ୍ଥାପନ କରିବା ପାଇଁ ପ୍ରେରଣା ଯୋଗାଉଛି। ମୋର ସମସ୍ତ ଏ ଚ୍ୟାନେଲର ମାଧ୍ୟମରେ ଦେଖିପାରୁଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୋର ଗୁରୁଦେବଙ୍କ ମୋ ଶ୍ରୀମୁଖରୁ ଶୁଣିଥିବା ଗୋଟିଏ ଉପାଖ୍ୟାନ ଟିକେ କହିବା। ସେ ଗୁରୁ ପୂଜାରେ ହିଁ ଗୁରୁଦେବ କହିଥିଲେ, କହିଲେ ଥରେ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗୋଟିଏ ପିଲାଟିଏ ଅଭିଯୋଗ କଲା ଯେ ଆଉ ସାର୍, ମୋ ପେନ୍ଟି କିଏ ନେଇଯାଇଛି, ଯାହାକି ମୋ ବାପାଙ୍କ ଦ୍ୱାରା ଗୋଟିଏ ମୂଲ୍ୟବାନ ପେନ୍ ମୋତେ ପ୍ରଦାନ କରାଯାଇଥିଲା, ସେ ପେନ୍ଟି ମୋର କିଏ ଚୋରି କରି ନେଇଯାଇଛି। ତେଣୁ ଶିକ୍ଷକ ସେଠି କ'ଣ କଲେ? ସେ କହିଲେ, ଦେଖ ପିଲାମାନେ, ତମରି ସାଙ୍ଗର ଏଇ ପେନ୍ଟା, ତେଣୁ ତମେ ନେଇଗଲେ ତା ବାପା ତାକୁ ବାଡ଼େଇବେ, ତେଣୁ କିଏ ନେଇଛ ମୁଁ କାହାକୁ ପଚାରୁନି, ତୁମେ ଯିଏ ବି ନେଇଛ ସିଏ ଆଣିକି ଦେବ। କିଛି ସମୟ ଗଲା ପରେ କୌଣସି ପିଲା ଦେଲେନି। ତେଣୁ ସେ କହିଲେ, ଗୋଟିଏ କାମ କରିବା, ଆମେ ସମସ୍ତେ, ତମେ ସମସ୍ତେ ଆଖିରେ ଗୋଟିଏ ଗୋଟିଏ ଅନ୍ଧ ପୁଟୁଳି ବାନ୍ଧିଦିଅ, କେହି କାହାକୁ ଦେଖିପାରିବେନି କିଏ ଦେଇଛି ବୋଲି। ତାପରେ ସବୁ ପିଲା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲେ। ତାପରେ ଗୋଟିଏ ପିଲା ପେନ୍ଟିକି ଧରିଲା, ଆଣିକି ସେ ଟେବୁଲ୍ ଉପରେ ଥୋଇ ଦେଇକି ଗଲା। ସମସ୍ତେ ଜାଣୁଛନ୍ତି ଯେ କିଏ ଜଣେ ଯାଉଛି ଟେବୁଲ୍ ପାଖକୁ, କିନ୍ତୁ କେହି ମଧ୍ୟ ଜାଣିପାରିଲେ ନାହିଁ। ତାପରେ ସମସ୍ତେ ଏଠୁ ଆଖିରୁ ଅନ୍ଧ ପୁଟୁଳି ଫିଟେଇଲେ। ତାପରେ ସେ ପେନ୍ଟିକୁ ଶିକ୍ଷକ କହିଲେ ଯେଉଁ ଛାତ୍ରର ତାକୁ ଦେଇଦେଲେ। ଏମିତି କିଛି ବର୍ଷ ଚାଲିଗଲା। ଚାଲିଗଲା ପରେ ସେହି ଶିକ୍ଷକ ଏକ ବହୁତ ବଡ଼ ଅସୁବିଧାରେ ପଡ଼ିଥାନ୍ତି। ହଜାର ହଜାର ଲୋକ ସେଠି ଅଛନ୍ତି, ତାଙ୍କୁ ଚୋର ବୋଲି ଆକ୍ଷେପ କରାଯାଇଛି ସାମାନ୍ୟ ଗୋଟେ ଟ୍ରେନ୍ ଟିକେଟ୍ ପାଇଁ। ଏବଂ ସେଇଠି ଯିଏ ତାଙ୍କୁ ପରିଦର୍ଶନ କରୁଥିଲେ, ଯେଉଁ ଟିଟି, ସିଏ ଆଉ ଜଣେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କ ପାଖକୁ ନେଇଗଲେ। ନେଇଗଲା ବେଳକୁ ସିଏ ଆସିକି ତାଙ୍କୁ ପ୍ରଣାମ କଲେ, କହିଲେ, ଆରେ କାହାକୁ ତୁମେ ଧରିକି ଆସିଛ? ସେ ଟିକେଟ୍ କରିନାହାନ୍ତି। ହଉ, କେତେ ଟଙ୍କା ଫାଇନ୍ କହିଲେ? ନା, ମୁଁ ଟିକେଟ୍ କରିଛି, ଅଥଚ ଟିକେଟ୍ଟା କେଉଁଠି ରହିଯାଇଛି, ମୁଁ ପାଉନି। ତେଣୁ ହଉ, କିଛି ନାହିଁ, କିଛି ଅସୁବିଧା ନାହିଁ, କେତେ ଟଙ୍କା ଫାଇନ୍ ଅଛି କୁହନ୍ତୁ, ମୁଁ ଦେଇଦେଉଛି। ତାପରେ ସେ ଉପରିସ୍ଥ କର୍ମଚାରୀ ସେ ଫାଇନ୍ ଭରିଦେଲେ। ତାପରେ ସେ ତାଙ୍କ ଗୁରୁଦେବଙ୍କୁ ପ୍ରଣାମ କଲେ, କହିଲେ, ସେ ଶିକ୍ଷକଙ୍କୁ ପ୍ରଣାମ କରି କହିଲେ, ଗୁରୁଦେବ, ଆପଣ ଚିହ୍ନି ପାରୁନାହାନ୍ତି ଆଉ ମୁଁ ହେଉଛି ଆପଣଙ୍କର ଛାତ୍ର। ନା, କେଉଁ ଛାତ୍ର? ଏମିତି କେତେ ଛାତ୍ର ପାଠ ପଢ଼ିକି ଗଲେଣି। ନା ଆଜ୍ଞା, ସେଇ ଯେଉଁ ପେନ୍ ଚୋରି ହେଇଥିଲା, ଆପଣ ଜାଣିନାହାନ୍ତି? ଯେଉଁ ପେନ୍ ଚୋରି ହେଇଥିଲା, ମୁଁ ଆଜ୍ଞା ସେଇ ପେନ୍ଟି ଚୋରି କରିଥିଲି। ଆଖିରେ ଅନ୍ଧ ପୁଟୁଳି ମୁଁ ନେଇକି ବାନ୍ଧିକି ମୁଁ ଟେବୁଲ୍ ଉପରେ ଥୋଇ ଦେଇଥିଲି, ଆପଣ ଦେଖିନାହାନ୍ତି? ନା ରେ, ମୁଁ କେମିତି ଜାଣିବି କିଏ ଆଣିକି ଦେଇଛି ବୋଲି? ନା, ଆପଣ କେମିତି ଜାଣିପାରିଲେ? ନା, ଆରେ ମୁଁ ମଧ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲି। ମୁଁ ଚାହୁଁନଥିଲି ଯେ ମୋ ଷ୍ଟୁଡ଼େଣ୍ଟ ମୋ ସାମ୍ନାରେ ବା ମୋର ଜଣେ ଶିଷ୍ୟ ମୋ ସମ୍ମୁଖରେ ମଧ୍ୟ ସେ ନିଜକୁ ଅପମାନିତ ବୋଲି ମନେ କରେ। ତେଣୁ ସେ ହେଉଛନ୍ତି ଏମିତିକା ଗୁରୁ। ସେ କହିଲେ, ଆଜ୍ଞା, ମୁଁ ତ ଭାବୁଥିଲି ଯେ ବୋଧହୁଏ ଆପଣ ମୋତେ ଦେଖିଛନ୍ତି ବୋଲି। ନା ରେ, ନାଇଁ ନାଇଁ, ମୋର ସମସ୍ତ ସନ୍ତାନ ସମସ୍ତେ ସମାନ, ସମସ୍ତ ଶିଷ୍ୟ ସମସ୍ତେ ସମାନ। ମୋ ଶିଷ୍ୟ ଯଦି ଅପମାନିତ ବୋଧ କରିବ, ମୁଁ ମଧ୍ୟ ନିଜେ ଅପମାନିତ ବୋଧ କଲି। ତେଣୁ ପ୍ରଭୁ ମଧ୍ୟ ସେଇଭଳିଆ ସ୍ୱାଭିମାନୀ, ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ହେଉଛନ୍ତି ସ୍ୱାଭିମାନୀ। ତେଣୁ ପ୍ରଭୁ ଚାହାନ୍ତି ଯେ ତାଙ୍କ ଭକ୍ତର କିଛି ଅସୁବିଧା ସୁବିଧା ହେଲେ ସେ କେମିତି ପ୍ରଭୁଙ୍କୁ ଜଣାଉ, କିନ୍ତୁ ଭକ୍ତ ମଧ୍ୟ ଚାହେଁ ଯେ ମୋର କ'ଣ ଅଭାବ ଅସୁବିଧା ଅଛି ଯେମିତି ପ୍ରଭୁ ନ ଜାଣନ୍ତୁ। ତାହେଲେ ଆଉ କ'ଣ ଭକ୍ତ ସେମିତି ସବୁବେଳେ ଅଭାବ ଅସୁବିଧାରେ ରହିଥିବ? ନାହିଁ। ତେଣୁ ପ୍ରଭୁ ମଧ୍ୟ ସ୍ୱାଭିମାନୀ ଯେ ମୋ ଭକ୍ତ କେମିତି ସେ ମୋତେ କହୁ, ଭକ୍ତ କହିବ କେମିତି ପ୍ରଭୁ ନ ଜାଣନ୍ତୁ। ତଥାପି ପ୍ରଭୁ ନ ଜାଣିଲେ ନାହିଁ, କିନ୍ତୁ ମା ଜାଣିଦିଅନ୍ତି। ଆମେ ଯଦି ଭଗବାନଙ୍କୁ ଏକ ବ୍ରହ୍ମ ବୋଲି କହିବା, ତାହେଲେ ଭଗବାନ ତ ଏକ, ଆଉ ସଂସାର କୁଆଡ଼ୁ ଆସିଲା? ଯଦି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ତାହେଲେ ବ୍ରହ୍ମ ତ ସବୁଠି ପୂରିକି ଅଛି। ଆଉ ମୁଁ କିଏ, ଆପଣମାନେ କିଏ, ଆଉ ପ୍ରଭୁ କିଏ? ସବୁଠି ତ ପ୍ରଭୁ ଅଛନ୍ତି। ତାହେଲେ ଏଇ ଯେଉଁ ଦ୍ୱୈତ ଭାବଟା କାହିଁକି ଆସୁଛି? ନା ଦ୍ୱୈତ ଅଦ୍ୱୈତ ବିଶିଷ୍ଟାଦ୍ୱୈତ। ଅଦ୍ୱୈତ ହେଲେ ପ୍ରଭୁ ଏକ, ଦ୍ୱୈତ ହେଲେ ମୁଁ ଜଣେ ପ୍ରଭୁ ଜଣେ, ବିଶିଷ୍ଟାଦ୍ୱୈତ ହେଲେ ମୁଁ ଜଣେ ପ୍ରଭୁ ଜଣେ, ପୁଣି ମୁଁ ହେଉଛି ପ୍ରଭୁ ଏବଂ ପ୍ରଭୁ ହେଉଛନ୍ତି ମୁଁ। ଏମିତି କିଛି ବାଛ ବିଚାର ନାହିଁ, ଯେଉଁଠି ଅଭେଦ କଳ୍ପିତ ହେଇଯିବ। ତେଣୁ ପ୍ରଭୁ ହେଉଛନ୍ତି ସ୍ୱାଭିମାନୀ, ତାଙ୍କ ଭକ୍ତମାନେ ମଧ୍ୟ ତାଙ୍କଠାରୁ ଆହୁରି ସ୍ୱାଭିମାନୀ। ତେଣୁ ଠାକୁରେ ଗୋଟେ ପଦ ଲେଖିଲେ ଭକ୍ତ ପାଇଁ ଯେ ମୋ ଭକତ ଖାତାରେ ତୋ ନାମକୁ ଲେଖିବି ରେ, ତୋ ନାମକୁ ଲେଖିବି, ବନ୍ଧୁବାନ୍ଧବ ତୋହର ଅପ୍ରୀତି କରିବି, ସକଳ ସମ୍ପଦ ତୋର କରିବି ବିନାଶରେ, ମୁଁ କରିବି ବିନାଶ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ରଖିବି ବାସ, ଏତେ କଷ୍ଟ ସହି ଯେ ମୋ ପାଖକୁ ଆସିବ ରେ, ମୋ ପାଖକୁ ଆସିବ, ଶେଷେ ଯାହା ଦେବି ତାହା ଦେବଙ୍କୁ ଦୁର୍ଲଭ। ତେଣୁ ପ୍ରଭୁଙ୍କ ପାଖରେ କ'ଣ ଏମିତି ଗୋଟେ ଅଛି ସେ ଭକ୍ତକୁ ଦେବେ, ଯାହାକୁ ଦେବତାମାନେ ମଧ୍ୟ ବାଞ୍ଛା କରି, ଦେବତାମାନେ ମଧ୍ୟ ଅମୃତ ପାନ କରି ତାହା ମଧ୍ୟ ପାଇ ନାହିଁ। ଭକ୍ତ ଏମିତି କ'ଣ ପାଇବ? ଯଦି ଭାଇମାନଙ୍କ ମଧ୍ୟରୁ କେହି ଆମର କମେଣ୍ଟ ମାଧ୍ୟମରେ ଜଣେଇବେ, ତ ପରବର୍ତ୍ତୀ କଥାକୁ ଆଗକୁ ଆଲୋଚନା କରିବା। ଜୟ ଜଗନ୍ନାଥ।